पुरी ଭିଆଇପି ରୋଡ୍ ରେ ଥିବା କ୍ରିଷ୍ଣା ଧାମ ଆପାର୍ଟମେଣ୍ଟ ରେ ଭିଜିଲାନ୍ସ ରେଡ୍ ଅବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଇଛି। ବଲାଙ୍ଗୀର ଲୋର ସୁକତଲା ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୁନୀଲ ରାଉତ ଙ୍କ ଫ୍ଲାଟ ରେ ଏହି ରେଡ୍ କରାଯାଇଛି। କ୍ରିଷ୍ଣା ଧାମ ଆପାର୍ଟମେଣ୍ଟ ଫ୍ଲାଟ ନମ୍ବର 104 ସୁନୀଲ ରାଉତ ଙ୍କ ନାମରେ ଥିବା ବେଳେ ଏହାକୁ ସେ ଭଡ଼ାରେ ଲଗାଇଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସର ଏକ ଟିମ୍ ସେଠାରେ ଏକ ପ୍ରାୟ ଘଣ୍ଟାଏ ଧରି ଚଢ଼ାଉ କରିଥିଲା ବେଳେ ପୁରୀ ଗ୍ରାଣ୍ଡ ରୋଡ୍ରେ ଥିବା ଶ୍ରୀନଗର ନିକଟ ଭକ୍ତ ନିବାସରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଭକ୍ତ ନିବାସର ଜେ ବ୍ଲକରେ ଥିବା ଧୂର୍ ଭବନ ଫ୍ଲାଟକୁ ଭିଜିଲାନ୍ସ ପକ୍ଷରୁ ସିଜ୍ କରାଯାଇଛି। ଗତ କିଛିଦିନ ହେବ ଏହି ଧୂର୍ ଭବନ ଫ୍ଲାଟଟି ଚାବି ପଡ଼ି ରହିଥିଲା। ଭିଜିଲାନ୍ସର ଅଧିକାରୀମାନେ ଏହି ଫ୍ଲାଟରେ ଯାଞ୍ଚ କରିବା ସହ ଏହାକୁ ସିଜ୍ କରିଛନ୍ତି। ତେବେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଭିଜିଲାନ୍ସ ଅଧିକାରୀ।